ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଛୋଟ ଏକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏଠାରେ ନିୟୋଜିତ ଜଣେ ଡାକ୍ତରଙ୍କ ଖ୍ୟାତି ହିଁ ରୋଗୀମାନଙ୍କୁ ଏଠାକୁ ଟାଣି ଆଣିଛି। ଲାଗିଛି ରୋଗୀଙ୍କ ଗହଳି। ସଫଳତାର ସହ ଜଟିଳ ପ୍ରସବକୁ ନର୍ମାଲ ଭାବେ କରୁଥିବାରୁ ଦୂରରୁ ଆସୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଏହି ଦେବଦୂତ ଡାକ୍ତର ହେଉଛନ୍ତି ଦିନକୃଷ୍ଣ ଦାସ। ସେ ଜଣେ ହୋମିଓପାଥିକ ଡାକ୍ତର ହେଲେ ହେଁ ଗର୍ଭବତୀଙ୍କ ଜଟିଳ ପ୍ରସବକୁ ସଫଳତାର ସହ କରାଇ ଜିତିଛନ୍ତି ଲୋକଙ୍କ ହୃଦୟ। ଅଲଗା ଯଦି ପ୍ରାଇଭେଟ୍ ମେଡ଼ିକାଲ ଗଲେ ସିଜରିଆନ୍ କରାଇ ଦେଉଛନ୍ତି, ଡକ୍ଟର ନର୍ମାଲ କରାଉଛନ୍ତି, କଥାବାର୍ତ୍ତା ଟ୍ରିଟମେଣ୍ଟ ସବୁ ଭଲ ଆସୁଛୁ ଆଉ ସବୁଆଡ଼େ ହେଲାଣି। ତମେ ତ ଆସୁଛନ୍ତି ଶୁଣିକି ଜାଣିଛୁ ଆଉ, ଚେକଅପ୍ ପାଇଁ ଫାଷ୍ଟ ଆସୁଛୁ ଆଉ ସେ ଜାଣିଛୁ ଆଉ। ଏଠି ଡାକ୍ତରଙ୍କର ବ୍ୟବହାର ବହୁତ ଭଲ, କିନ୍ତୁ ଦିଲ୍ଲୀରେ ବହୁତ ତାଙ୍କର ନାଁ ହେଇଯାଉଛି ଆଉ ବହୁତ ପେସେଣ୍ଟସ୍ ଆସୁଛି, ବହୁତ ଆଡ଼ୁ ବହୁତ ପେସେଣ୍ଟ ଆସନ୍ତି, ଡାକ୍ତରଙ୍କର ବି ସବୁଆଡ଼େ ନାଁ ହେଇଯାଇଛି। ଏଠି ଯେତେ ପେସେଣ୍ଟ ଆସନ୍ତି ସମସ୍ତେ ଭଲ ହେଇକିରି ପୁରା ଯାଉଛନ୍ତି, ନର୍ମାଲରେ ବି ଡେଲିଭରି ହେଉଛନ୍ତି, ବହୁତ ପ୍ରଶଂସା ବି କରୁଛନ୍ତି। ଡାକ୍ତର ଦାସ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ବର୍ଷ ତଳେ ଯୋଗ ଦେଇଥିଲେ। ସେତେବେଳକୁ କାଁ ଭାଁ ଆସୁଥିଲେ ଗର୍ଭବତୀ। ଗୋଟିଏ ପରେ ଗୋଟିଏ ଏଭଳି କେସ୍ ସଫଳ ହେବା ପରେ ଡାକ୍ତରଙ୍କ ନାଁ ସହ ଯୋଡ଼ି ହେଲା ଆସ୍ଥା ଓ ବିଶ୍ୱାସ। କଟକ, ଆଠଗଡ଼, ବଡ଼ମ୍ବା, ତିଗିରିଆ ଓ ଢେଙ୍କାନାଳର ବିଭିନ୍ନ ଅଞ୍ଚଳରୁ ରୋଗୀଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହେଲା। ଏବେ ଧୀରପାଟଣାର ଏହି ସ୍ୱାସ୍ଥ୍ୟକେନ୍ଦ୍ର ନର୍ମାଲ ଡେଲିଭରି ପାଇଁ ଏକ ବିଶ୍ୱସନୀୟ ଠିକଣା ପାଲଟିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବାଦ ଦେଲେ ସର୍ବାଧିକ ପ୍ରସବ ହାର ରହିଛି ଏହି ଧୀରପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯାହାକି ଏକ ବଡ଼ ସଫଳତା। ରୋଗୀ ସେବା ସହିତ କିଭଳି ଭାବରେ ଡାକ୍ତରଖାନା ପରିସର ସବୁଜ ସୁନ୍ଦର ହୋଇପାରିବ ସେଥିପାଇଁ ମଧ୍ୟ ବେଶ୍ ଯତ୍ନବାନ। ମେଡିକାଲ ପରିସରରେ ବିଭିନ୍ନ ପ୍ରକାରର ଫୁଲ ଓ ଔଷଧୀୟ ବୃକ୍ଷରୋପଣ କରିଛନ୍ତି ଏହି ଯୁବ ଡାକ୍ତର। ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ ପ୍ରଶାସନ ପକ୍ଷରୁ 50,000 ଟଙ୍କାର ପୁରସ୍କାର ରାଶି ସହ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଛି କାୟାକଳ୍ପ ସମ୍ମାନ। ପ୍ରାୟ ଆଖପାଖ ଆମର ତିଗିରିଆ ହଉ, 8-26 ଜଣ ହଉ, କଟକ, ଢେଙ୍କାନାଳ ଜିଲ୍ଲାର ପ୍ରାୟ ଦୂରଦୂରାନ୍ତରୁ ବହୁତ ନର୍ମାଲ ଡେଲିଭରି ପେସେଣ୍ଟ ଏଠିକି ଆସୁଛନ୍ତି। ପ୍ରାୟତଃ ବିଗତ 10-12 ବର୍ଷ ଭିତରେ ପ୍ରାୟ 10-15 ହଜାର ଭିତରେ ନର୍ମାଲ ଡେଲିଭରି କରିଥିବେ ଏବଂ ତା ସହିତ ସହିତ ବହୁତ ଛୋଟ ଛୁଆଟା ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରୋଗ ସବୁ ସେ ଦେଖୁଛନ୍ତି। ତାଙ୍କ ଯୋଗୁଁ ମଧ୍ୟ ଧୀରପାଟଣା ମେଡ଼ିକାଲରେ ପ୍ରାୟତଃ ଡକ୍ଟର ଦିନକୃଷ୍ଣ ଦାସ ଯୋଗୁଁ ଆଜି ଧୀରପାଟଣା ମେଡ଼ିକାଲ ଗର୍ବ ଅନୁଭବ କରୁଛି। ସେ ପ୍ରାୟ ଆମର ଢେଙ୍କାନାଳ ଜିଲ୍ଲାର ଜଣେ ଭଲ ଜଣାଶୁଣା ନର୍ମାଲ ଡେଲିଭରି ପେସେଣ୍ଟ ଡକ୍ଟର ହିସାବରେ ଜଣାଶୁଣା ଅଛନ୍ତି। ଡେଲିଭରି ମେନ୍ ଜିନିଷ ହେଉଛି ଡେଲିଭରି ପ୍ରାୟତଃ 90% ଆମର ଡେଲିଭରି ନର୍ମାଲ ହେବା କଥା, ବାକି 10% ଯେଉଁଗୁଡ଼ାକ ଜଟିଳ କିଛି ରହିଲା ଗର୍ଭବତୀ ଆମେ ଦେଖୁଛେ, ଯେମିତିକି ଯେଉଁ ଜାଗାରେ ଆମେ ଦେଖିଲେ ଯେ ନାହିଁ ପିଲା ହେଇପାରୁନାହିଁ, କିଛି ଅସୁବିଧା ରହୁଛି, ବହୁତ ସମୟ ଧରି କଷ୍ଟ ପାଇଲାଣି, ଆଗୁଆ କିଛି ପ୍ରୋବ୍ଲେମ୍ ହେଲା ଯେଉଁଟାକି ନର୍ମାଲ ହେବା ପସିବଲ୍ ନୁହଁ, ସେଇ ଗୁଡ଼ାକରେ ଅପରେସନ୍ କରିବା କଥା। ତେଣୁ ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି, ସେହି ଅନୁସାରେ ପ୍ରତ୍ୟେକ ଡେଲିଭରି ପେସେଣ୍ଟଙ୍କର ତାଙ୍କର ଗୋଟେ ପାଟୋଗ୍ରାଫ୍ ଗୋଟେ ରେକର୍ଡ଼ କରାଯାଏ, ସେଇଟା ଗ୍ରାଫିକାଲି ପ୍ରେଜେଣ୍ଟେସନ୍ କରାଯାଏ ଯେ କେମିତି ଡେଲିଭରି କେତେ ଆଗକୁ ପ୍ରୋଗ୍ରେସ୍ କରୁଛି, ଯଦି ସେଥିରେ କିଛି ଅସୁବିଧା ଆସିଲା ତାହେଲେ ଆମେ ତାକୁ ରେଫର୍ କରୁ ଅପରେସନ୍ କରୁ। ତେଣୁ ନର୍ମାଲି ସେଗୁଡ଼ାକ ପାଇଁ ଲୋକମାନେ ବି ଏନକରେଜ୍ ହେବା ଦରକାର ଯେ ନର୍ମାଲ ଡେଲିଭରି ପାଇଁ, ସେମାନେ ବି ସେଥିପାଇଁ ଅପେକ୍ଷା କରିବା କଥା, ଧୈର୍ଯ୍ୟ ସହିତ ଅପେକ୍ଷା କଲେ ସହିତ ପ୍ରାୟତଃ 90% କେସ୍ ହିଁ ହେବ। ପୁରସ୍କାରଟା ବଡ଼ ଜିନିଷ ନୁହଁ, ମୋତେ ରୋଗୀଙ୍କ ସେବା କରିବାରେ ଖୁସି ମିଳେ। ଯଦି ଗୋଟେ ଲୋକଟି ଆସୁଛି ସେ ଯାହା ହେଇଥିବ ତା'ର ଯଦି ରୋଗଟି ଭଲ ହେଇପାରିଲା, ଆମ ଦ୍ୱାରା ଯଦି ତା'ର କିଛି ଉପକାର ହେଇପାରିଲା ତାହେଲେ ସେଇଟାରେ ନିଜକୁ ଶାନ୍ତି ଆସେ। କୁଆଡ଼େ ବୁଲିବା ହେଉ ଅନ୍ୟ ଜିନିଷ ହେଉ ଏଗୁଡ଼ାକ ମୋତେ ଯେତିକି ଖୁସି ନ ଲାଗେ, ଯେତେବେଳେ ସବୁବେଳେ ମୋତେ ଖୁସି ଲାଗିବା ଯୋଗୁଁ ମୁଁ ହିଁ ସବୁବେଳେ ରହୁଛି। ଏହି ଦେବଦୂତ ଡାକ୍ତରଙ୍କ ପ୍ରୟାସ ଜିଲ୍ଲାର ବହୁ ମା ଓ ଶିଶୁଙ୍କ ଜୀବନ ରକ୍ଷାରେ ବରଦାନ ସାବ୍ୟସ୍ତ ହୋଇଛି। ଢେଙ୍କାନାଳରୁ ବିପ୍ଳବ ରାଉତ, ଅର୍ଗସ ନ୍ୟୁଜ।